जय जगन्नाथ। ଭୋକ ଲାଗିଲାଣି ବୋଧେ, ବହୁତ ବିଳମ୍ବ ବି ହେଇଗଲା, ସ୍ୱର ଶବ୍ଦ ଜୋର ହେଉନାହିଁ, ଜୋରସେ ଟିକେ କହିବା, ଜୟ ଜଗନ୍ନାଥ, ଦୁଇ ହାତ ଟେକିକିରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଏ ମହାଙ୍ଗାର ପବିତ୍ର ଅଞ୍ଚଳରେ ଆମର ନିଶ୍ଚିନ୍ତ କହିଲେ ଏ ଅଞ୍ଚଳରେ ଯେଉଁ ହୀରକ ଜୟନ୍ତୀ ସମାରୋହ 2024 ମସିହା ପାଇଁ ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟର ଏ ଭବ୍ୟ ଉତ୍ସବ ଆୟୋଜନ କରାଯାଇଅଛି। ଆଜି ଏ ସମାରୋପ ଉଦ୍ଯାପନ ଉତ୍ସବରେ ଆଜିର ସଭାରେ ଏ ସଭାକୁ ସଭାପତିତ୍ୱ କରୁଥିବା ଆପଣମାନଙ୍କର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ ମହାଶୟ, ଆଜି ଏ ଉତ୍ସବରେ ଯୋଗଦାନ କରି ଆଜିର ଏଇ ସମାରୋପ ସଭା କାର୍ଯ୍ୟକୁ ଯଶସ୍ୱୀ କରାଇଥିବା ଏବଂ ନୂଆ ଓଡ଼ିଶାର ନେତୃତ୍ୱ ନେବା ପାଇଁ ଏବଂ ନୂଆ ଓଡ଼ିଶାକୁ ଯଶସ୍ୱୀ ଦେବା ପାଇଁ ଆଜିର ଏ ସଭାରେ ଯେଉଁ ନୂଆ ଓଡ଼ିଶାର ବରପୁତ୍ରମାନେ ଏଠି ସଭାମଞ୍ଚରେ ଅଳଙ୍କୃତ କରିଛନ୍ତି, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହାଶୟ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତା ମହାଶୟ, ଆଜି ଏଇ ନୂଆ ଓଡ଼ିଶାର ନୂଆ ବରପୁତ୍ରମାନଙ୍କୁ ତାଙ୍କର ଆତିଥ୍ୟ ଦେଇ ପରିଚୟ ପ୍ରଦାନ କରିବାରେ ଏଠି ଆପଣମାନଙ୍କ ପାଖରେ ରଖିଥିବା ଆମର ପୁରାତନ ଛାତ୍ର ସଂଘର ଉପଦେଷ୍ଟା ଶ୍ରୀ ଦେବେନ୍ଦ୍ର ସାହୁ ଏଠି ଉପସ୍ଥିତ ଏବଂ ଏ ଉତ୍ସବର ନେତୃତ୍ୱ ନେଉଥିବା ଆମର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କାଦମ୍ବିନୀ ମଲ୍ଲିକ ମହାଶୟା, ଆଜି ଏଠି ଏ ସଭାରେ ସଭାକୁ ସଭାମର୍ଦ୍ଧନ କରିବା ପାଇଁ ସଫଳତା ଆଣିବା ପାଇଁ ଯେଉଁ ମୋର ସହଯୋଗୀ ବିଧାୟକମାନେ ଏଠି ଉପସ୍ଥିତ ଅଛନ୍ତି, ପୁରୀ ପିପିଲିର ବିଧାୟକ ଶ୍ରୀ ଆଶିତ ପଟ୍ଟନାୟକ, ଭୁବନେଶ୍ୱର ଏକାମ୍ରର ଶ୍ରୀ ବାବୁ ସିଂ, ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ସୋରଡ଼ାର ବିଧାୟକ ନୀଳମଣି ବିଶୋଇ, ଖଣ୍ଡପଡ଼ାର ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଏବଂ ଆଜି ଆହୁରି ମଧ୍ୟ ଏ ହୀରକ ଜୟନ୍ତୀ ସମାରୋହକୁ ସଫଳ କରିବା ପାଇଁ ଏଠି ଉପସ୍ଥିତ ଥିବା ଏବଂ ଯେଉଁମାନଙ୍କ ନେତୃତ୍ୱରେ ହେଇଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ, ପୁରାତନ ସମସ୍ତ ଛାତ୍ରଛାତ୍ରୀଗଣ ଏବଂ ଏବେ ଯେଉଁମାନେ ଏଠି ଅଧ୍ୟୟନ କରୁଥିବା ମୋର ପ୍ରିୟ ବିଦ୍ୟାର୍ଥୀଗଣ, ଏଠି ଉପସ୍ଥିତ ଥିବା ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ମାତୃଶକ୍ତି ଏବଂ ମୋର ଅତି ପ୍ରିୟ ଭାଇ ଓ ଭଉଣୀଗଣ ଏଠି ଉପସ୍ଥିତ ଥିବା ଏବଂ ଆଜିର ଏ ବାର୍ତ୍ତାକୁ ସମସ୍ତଙ୍କ ପାଖକୁ ପହଞ୍ଚାଇବା ପାଇଁ ନେତୃତ୍ୱ ନେଉଥିବା ସମସ୍ତ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ମୋର ବନ୍ଧୁଗଣ,
ମୁଁ ଆପଣମାନଙ୍କ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କର ଆଶୀର୍ବାଦରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଦୀର୍ଘ 24 ବର୍ଷ ପରେ ଏକ ନୂଆ ସରକାରର ଯେଉଁ ସ୍ୱରୂପ ଆଜି ଆପଣମାନେ ଦେଖିବା ପାଇଁ ପାଉଛନ୍ତି, ନୂଆ ସରକାର ଆଣିଛନ୍ତି, ଏ ନୂଆ ସରକାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ପ୍ରଣାମ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।